ପିଆଜ ଅଦା ରସୁଣ ମସଲା କଷା ଚାଲିଛି। ଟମାଟୋ ବି ପଡ଼ିଯାଇଛି ନା? ଟମାଟୋ ପଡ଼ିଯାଇଛି। କ'ଣ ଆଇଟମ୍ଟା କ'ଣ? ମାଛ ମାଛ ମାଛଟା ଆଜି ଏଇଟା କଞ୍ଚା ମାଛ ଫ୍ରାଏ ହେବ। ରେବୁଆ କଞ୍ଚା ମାଛ ନା, ଏ ଗୋଟେ ନୂଆ ଆଇଟମ୍ଟା। ଯାହା ହଉ ଦେଖିବା ଆଜି। ଆଉ ମଟନ୍ ଭଳିଆ ଲାଗିବ ଯାହା ଜଣା ପଡ଼ିଲାଣି। ବର୍ତ୍ତମାନ ଏବେ ପଡ଼ିଲା ଆମର ମାଛ, କଞ୍ଚା ମାଛ ପଡ଼ିଗଲା। ପୁରା ମଟନ୍ କଷିଲା ଭଳିଆ ଏଇଟା କଷା ହେବ ନାଇଁ କି? ଆଚ୍ଛା ଆଚ୍ଛା, ହଳଦୀ ଟିକେ ପଡ଼ିନି ବୋଧେ, ହଳଦୀଟା ପକେଇ ଦିଅ, ଭୁଲି ଯାଇଛୁ। ଆଉ ଆସିଗଲା ହଳଦୀ। Okay okay. ଆଉ ଥରେ ଥାଳି କଢ଼ା ହେଇକି ପୁଣି ପରଜା ଚାଲିଲା। ମଟନ୍ ଭଳି ପରଜା ହେଉଛି। ଆଉ 4-5 ଥର ପରଜିଲା ପରେ 2-2 ମିନିଟ୍ ଛାଡ଼ିକି 10-15 ମିନିଟ୍ ପୁରା ରେଡ଼ି। ଆଉ 10-15 ମିନିଟ୍ ପରଜିଲା ପରେ ବର୍ତ୍ତମାନ ପାଣି ଦିଆହେଲା ନାଇଁ କି? ପାଣିଟା ବେଶୀ ଦିଆହେବନି, ଅଳ୍ପ ଟିକେ। ଜୁସ୍ଟା ପୁରା ଲାଗିକି ରହିବ ଆଉ ଫ୍ରାଏଟା, ଆଉ ଫ୍ରାଏ ଟାଇପ୍ର ହେବ। ଆଉ ପାଣି ପୁରା ୟା ଦେହରେ ଶୁଖିଯିବ ଆଉ ଝୋଳ ପୁରା ଲାଗିକି ରହିବ। ଆଉ ଟିକେ ପାଣି ଦିଅ, ଏଇଟା ସିଝିଲା ବେଳକୁ ଠିକ୍ ହେଇଯିବ। ଆଉ ଏଇଟା ମାଛ ଫ୍ରାଏ ହେଉଛି, କଞ୍ଚା ମାଛ ଫ୍ରାଏ। ଏଇଟା ଆମେ ମାଛଟା ଭାଜିକି କରୁଛେ ମସଲା କରିକି, କିନ୍ତୁ ଏଇଟା କଞ୍ଚାରେ ପଡ଼ିଲା ଆଉ ଚିଲିକା ମାଛଟା। ଆଉ ଓକେ, 15-20 ମିନିଟ୍ ପରେ ବର୍ତ୍ତମାନ ରେଡ଼ି। ଲାଷ୍ଟରେ ଟିକେ ଗରମ ମସଲା ବୋଧେ ପଡ଼ିବ। ଆଉ ହଁ, ରାଇଟ୍ ରାଇଟ୍। ଆନ୍ଧ୍ରାରେ କିନ୍ତୁ ଏଇଭଳି କରନ୍ତିନି, ମସଲାରେ କରନ୍ତିନି। ତାଙ୍କ ଖାଲି ମସଲା ଟିକେ ହାଲକା ଟିକେ କରିଦେବେ, ତାପରେ ତେନ୍ତୁଳି ରସ ଆଉ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ମିଶାଇକି ଦେଇଦେବେ। ସେ ତାଙ୍କୁ ଟିକେ ଖଟା ଖଟା ଲାଗେ ଆଉ ଖାଇବା ପାଇଁ ତାଙ୍କୁ ଟିକେ ଭଲ ଲାଗେ। ଆଉ ଆମକୁ ତ ବେଶୀ ଖଟା ଭଲ ନୁହଁ, ତେଣୁକରି ଆମେ ଟିକେ ମସଲା ଦେଇକି ପରଜିକି କଞ୍ଚା ମାଛଟାକୁ ଏମିତି ଏଇଭଳି ଭାବରେ ରୋଷେଇ କଲେ ଟିକେ ଭଲ ଲାଗୁଛି ବୋଲି ମୋର ଆଶା। ମୁଁ ବି ଖାଇଛି ବହୁତ ଥର, ଏଇଟା ଆମ ଘରର ଫେଭରାଇଟ୍ ହୁଏ ଏଇଭଳି ଭାବରେ। ବର୍ତ୍ତମାନ ରେଡ଼ି। ୟା ପରେ ଟିକେ ଧନିଆ ପତ୍ର ପଡ଼ିବ। ଆମର ଧନିଆ ପତ୍ର ନାହିଁ, କାହିଁ ସେଇଟାକୁ ଆଶା କରିବା। ଠିକ୍ ଅଛି, ଆଉ ତାହେଲେ ଏଥର ଖାଇବା। ଆଉ ଖାଇବା ଭିଡ଼ିଓଟାକୁ ଦେଖିବାନି, ଆମର ଖାଇବା ଫାଇବା କିଛି ଦେଖିବା ଦରକାର ନାହିଁ।